ଗ୍ୟାଙ୍ଗଷ୍ଟର ହାଇଦର କଟକରୁ ଫେରାର ଘଟଣା ଘଟଣାରେ କାର୍ଯ୍ୟରେ ଅବହେଳା ପାଇ ଛଅ ପୋଲିସ କର୍ମଚାରୀ ନିଲମ୍ବିତ ପାଞ୍ଚ ଜଣ କନେଷ୍ଟବଳ ଓ ଜଣେ ହାବିଲଦାର ସସ୍ପେଣ୍ଡ କନେଷ୍ଟବଳ ବୁଲବୁଲ ଏବଂ ଦୀପକ ସାହୁ ଏମ୍ଡି ମୌସିମ ସସ୍ପେଣ୍ଡ ତେବେ ଉମାକାନ୍ତ ବେହେରା ସୁଧାଂଶୁ ମାଝୀ ଓ ରମେଶ ଚନ୍ଦ୍ର ଦେହୁରୀ ନିଲମ୍ବିତ ହୋଇଛନ୍ତି ସମ୍ବଲପୁର ଏସ୍ପି ବାଟୁଲା ଗଙ୍ଗାଧର ଏନେଇ ସୂଚନା ଦେଇଛନ୍ତି ସମ୍ବଲପୁର ପ୍ରତିନିଧି ମଳୟ ଭୋଇ ଆମ ସହିତ ଏ ବାବଦରେ ଆଲୋଚନା ପାଇଁ ଯୋଡ଼ିଛନ୍ତି ମଳୟ ଯାହା ଖବର ଆସୁଛି ଯେ ପାଞ୍ଚ ଜଣ କନେଷ୍ଟବଳ ଜଣେ ହାବିଲଦାରକୁ ସସ୍ପେଣ୍ଡ କରାଯାଇଛି ହାଇଦର ଫେରାର ଘଟଣାରେ କ'ଣ ଅଧିକ ଅପଡେଟ୍ ଦେବାକୁ ଚାହିଁବେ ପଶ୍ଚିମ ଅଞ୍ଚଳରେ ମଧ୍ୟ ଆଲର୍ଟ ଜାରି କରାଯାଇଛି ଓ ଏହି ଆଲର୍ଟ ଜାରି କରାଯିବା ସମୟରେ ବର୍ତ୍ତମାନ ସମୟରେ ସମ୍ବଲପୁର ଏସ୍ପି ସମ୍ବଲପୁର ସମ୍ବଲପୁର ଏସ୍ପି ସମ୍ବଲପୁର ଆଇଜି ବର୍ତ୍ତମାନ ସମୟରେ ଏସ୍ପି ଭିତରେ କାର୍ଯ୍ୟାଳୟରେ ତାଙ୍କର ବୈଠକ ଚାଲିଛି ଓ ଏସ୍ପି ମଧ୍ୟ ଯାହା ସୂଚନା ଦେଉଥିଲେ ବର୍ତ୍ତମାନ ସମୟରେ ପାଖାପାଖି ଏ ଯେଉଁ ହାଇଦରଙ୍କ ସୁରକ୍ଷା ବ୍ୟବସ୍ଥା ଯେଉଁମାନେ କରୁଥିଲେ ଯେଉଁ ଛଅ ଜଣ ଥିଲେ ପୋଲିସ କର୍ମଚାରୀ ତାଙ୍କୁ ବର୍ତ୍ତମାନ ସମୟରେ ପୋଲିସ ସସ୍ପେଣ୍ଡ କରିଥିବା ଏସ୍ପି ବାଟୁଲା ଗଙ୍ଗାଧର ବର୍ତ୍ତମାନ ସମୟରେ ସୂଚନା ଦେଇଛନ୍ତି ଯାହା କହୁଥିଲେ ଏ ଯେଉଁଥିରେ କି ପାଖାପାଖି ଜଣେ ହାବିଲଦାର ଓ ପାଞ୍ଚ ଜଣ କନଷ୍ଟେବଲ ଥିଲେ ଇଏ ସମସ୍ତଙ୍କୁ ବର୍ତ୍ତମାନ ସମୟରେ ପୋଲିସ ସସ୍ପେଣ୍ଡ କରିଥିବା ଯାହା ସମ୍ବଲପୁର ଏସ୍ପି ବାଟୁଲା ଗଙ୍ଗାଧର ସୂଚନା ଦେଉଥିଲେ ତ ନିଶ୍ଚିତ ପକ୍ଷେ ଦେଖିବା ଯେଉଁଥିରେ ଏମାନେ ଏମାନଙ୍କ ଦ୍ୱାରା ଏମାନେ ଯେତେବେଳେ ସୁରକ୍ଷା ଦାୟିତ୍ୱ ନେଇଥିଲେ ହାଇଦରଙ୍କ ତ ଏମାନଙ୍କ ସୁରକ୍ଷା ଢିଲା ଯୋଗୁଁ ବର୍ତ୍ତମାନ ସମୟରେ ହାଇଦର ଫେରାର ଅଛି ତାକୁ ନେଇକି ପୋଲିସ ବର୍ତ୍ତମାନ ସମୟରେ କଡ଼ାକଡ଼ି ଆସୁଛି ଅନ୍ୟପଟେ ଯଦି କହିବା ସମ୍ବଲପୁରରେ ମଧ୍ୟ ବର୍ତ୍ତମାନ ସମୟରେ କଡ଼ାକଡ଼ି ଯାଞ୍ଚ ହେଉଛି ଯେ ହାଇଦର ଯେହେତୁକି ବର୍ତ୍ତମାନ ସମୟରେ ଫେରାର ରହିଛି ଯେହେତୁକି ହାଇଦର ଗତକାଲି ସନ୍ଧ୍ୟାରେ ଫେରାର ରହିଛି ଆଇଜି ମଧ୍ୟ ଗତକାଲି ରାତିରେ କହିଥିଲେ ଯେ ସାରା ପଶ୍ଚିମ ଅଞ୍ଚଳର ସମସ୍ତ ଜିଲ୍ଲା ପୋଲିସକୁ ବର୍ତ୍ତମାନ ସମୟରେ କୁହାଯାଇଛି ଏଥିପାଇଁ ହାଇ ଆଲର୍ଟ ରହିବେ ପୁରାପୁରି କଡ଼ା ଯାଞ୍ଚ କରାଯିବ ଯାହାକୁ ନେଇକି ହାଇଦରକୁ ନେଇକି ଏ ତନାଘନା ଚାଲିଛି ତ ନିଶ୍ଚିତ ପକ୍ଷେ କହିପାରିବା ଯେ ସମ୍ବଲପୁର ଏସ୍ପି ମଧ୍ୟ ବର୍ତ୍ତମାନ ସମୟରେ ପଦକ୍ଷେପ ନେଇଛନ୍ତି ଯେଉଁ ପୋଲିସ କର୍ମଚାରୀ ହାଇଦରଙ୍କ ସୁରକ୍ଷା ବ୍ୟବସ୍ଥା ଥିଲେ ସମସ୍ତ ପୋଲିସ କର୍ମଚାରୀଙ୍କୁ ବର୍ତ୍ତମାନ ସମୟରେ ପୋଲିସ ସସ୍ପେଣ୍ଡ କରିଛି ଯେଉଁଥିରେ କି ଯେଉଁ ଛଅ ଜଣ ଥିଲେ ଜଣେ ହାବିଲଦାର ଓ ପାଞ୍ଚ ଜଣ କନେଷ୍ଟବଳ ଇଏ ସମସ୍ତଙ୍କୁ ବର୍ତ୍ତମାନ ସମୟରେ ସସ୍ପେଣ୍ଡ କରାଯାଇଛି ବର୍ତ୍ତମାନ ସମୟରେ ଚିତ୍ର ଦେଖିବେ ଏସ୍ପି ଅଫିସ୍ ଭିତରର ଯେ ଡିଆଇଜି ସମ୍ବଲପୁର ଆଇଜି ଉତ୍ତରାଞ୍ଚଳ ଆଇଜି ସମ୍ବଲପୁର ଏସ୍ପି ଓ ସମ୍ବଲପୁର ଥାନାର ବିଭିନ୍ନ ଅଧିକାରୀ ମଧ୍ୟ ଥାନା ଭିତରେ ଅଛନ୍ତି ଓ ଯେ ଏହାକୁ ନେଇକି ବର୍ତ୍ତମାନ ସମୟରେ ବିସ୍ତୃତ ଭାବେ ଆଲୋଚନା ଚାଲିଛି ବୈଠକ ଚାଲିଛି ଯେ କିନ୍ତୁ ବର୍ତ୍ତମାନ ସମୟରେ ଏସ୍ପି ମଧ୍ୟ ସୂଚନା ଦେଲେ ଯେ ଘଟଣାରେ ପାଖାପାଖି ଛଅ ଜଣଙ୍କୁ ନିଲମ୍ବ କରାଯାଇଛି ପ୍ରଥମ ପର୍ଯ୍ୟାୟରେ ପୋଲିସ ଗୋଟିଏ ପଦକ୍ଷେପ ନେଇପାରିଛି ଯେଉଁଥିରେ କି ପାଖାପାଖି ଯାହା କୁହାଯାଉଛି ଯେ ପାଞ୍ଚ ଜଣ ଯେଉଁ କନେଷ୍ଟବଳ ଥିଲେ ବୁଲବୁଲ ସାହୁ ଦୀପକ ସାହୁ ଏମ୍ଡି ମୌସିମ ଉମାକାନ୍ତ ବେହେରା ସୁଧାଂଶୁ ମାଝୀ ଇଏ ପାଞ୍ଚ ଜଣ ଯେଉଁ କନେଷ୍ଟବଳ ଥିଲେ ତାଙ୍କୁ ସସ୍ପେଣ୍ଡ କରାଯାଇଛି ଆଉ ଜଣେ ହାବିଲଦାର ଯିଏ ରମେଶ ଚନ୍ଦ୍ର ଦେହୁରୀ ତାଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ନିଲମ୍ବିତ କରାଯାଇଛି ବୋଲି ବର୍ତ୍ତମାନ ସମୟରେ ସମ୍ବଲପୁର ଏସ୍ପି ବାଟୁଲା ଗଙ୍ଗାଧର ସିଧାସଳଖ କହିଛନ୍ତି କିନ୍ତୁ ନିଶ୍ଚିତ ପକ୍ଷେ ଦେଖିବା ଯେତେବେଳେ ପୋଲିସ ବର୍ତ୍ତମାନ ସମୟରେ ବଡ଼ ପଦକ୍ଷେପ ନେଇଛି ଯେ ଏ ଘଟଣାକୁ ନେଇକି ପ୍ରଥମ କରି ଇଏ ପଦକ୍ଷେପ ଆମେ କହିପାରିବା ତ ନିଶ୍ଚିତ ପକ୍ଷେ ଦେଖିବା କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ପୋଲିସ ତତ୍ପରତା ରହିଛି ଆଇଜି ଏସ୍ପି ମଧ୍ୟ ବୈଠକ କରିଛନ୍ତି ଏହାକୁ ନେଇକି ହାଇଦରକୁ ନେଇକି କିଭଳି ଧରାଯିବ ତାକୁ ନେଇକି ବର୍ତ୍ତମାନ ସମୟରେ ମଧ୍ୟ ତନାଘନା ଚାଲିଛି ଅଧିକ ଯାଞ୍ଚ କରାଯାଇଛି ବିଭିନ୍ନ ସହରମାନଙ୍କରେ ଯେହେତୁକି ହାଇଦରକୁ ନେଇକି ହାଇ ଆଲର୍ଟ ଜାରି କରାଯାଇଛି ତ ନିଶ୍ଚିତ ପକ୍ଷେ ଦେଖିବା ଆପଣ ଜାଣିଥିବେ ଯେଉଁ ହାଇଦର ପୂର୍ବରୁ ସମ୍ବଲପୁର ମଣ୍ଡଲ କାରାଗାର ଜେଲ୍ରେ ଥିଲା କିନ୍ତୁ ମଣ୍ଡଲ କାରାଗାର ଜେଲ୍ରୁ ହାଇଦରର ସ୍ୱାସ୍ଥ୍ୟ ଅବସ୍ଥା ଯୋଗୁଁ ତାକୁ ବରଗଡ଼ ଏସ୍ସିବି କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରିଥିଲା ତ ସେହି ସମୟରେ ଇଏ ଘଟଣା ଇଏ ଯେଉଁ ଦେଖିବା ହାଇଦରଙ୍କ ଚାର୍ଜ ସମ୍ବଲପୁର ପୋଲିସର ଦାୟିତ୍ୱ ଥିଲା ସମ୍ବଲପୁର ପୋଲିସର ଅଧୀନରେ ହାଇଦରର ଥିଲା ତ ନିଶ୍ଚିତ ପକ୍ଷେ ଯେଉଁ ସୁରକ୍ଷା କର୍ମୀ ଥିଲେ ହାଇଦରଙ୍କ ସେମାନେ ମଧ୍ୟ ସମ୍ବଲପୁର ଏସ୍ପିଙ୍କ ଦାୟିତ୍ୱରେ ଥିଲେ ତ ତାକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ବଡ଼ ବର୍ତ୍ତମାନ ସମୟରେ ପ୍ରାଥମିକ ସ୍ତରରେ ବର୍ତ୍ତମାନ ସମୟରେ ଛଅ ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଛି ତ ନିଶ୍ଚିତ ପକ୍ଷେ ଦେଖିବା ଏ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ଯେହେତୁକି ହାଇଦର ଯେତେବେଳେ ସମ୍ବଲପୁରରେ ଥିଲା ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ବୁର୍ଲା ଭୀମସାରରେ ତାଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା ଯୋଗୁଁ ଟ୍ରିଟମେଣ୍ଟ ହେବାକୁ ଯାଇଥିଲେ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ କଟକ ଏସ୍ସିବି ମଣ୍ଡଳକୁ ନିଆଗଲା ତ ଏ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା କଥା ଯେହେତୁକି ହାଇଦର ଯେତେବେଳେ ପ୍ରଥମ କରି ସମ୍ବଲପୁର ଜେଲ୍ରେ ଥିଲେ ପରବର୍ତ୍ତୀ ସମୟରେ ବୁର୍ଲା ମେଡିକାଲରେ ମଧ୍ୟ ଚିକିତ୍ସା ହେଉଥିଲେ ପରବର୍ତ୍ତୀ ସମୟରେ ପୁଣି ତାଙ୍କୁ ଏସ୍ସିବି ମେଡିକାଲ ନିଆଗଲା ଏ ଯେଉଁ ତିନିଟି ବିଭାଗ ରହୁଛି ସମ୍ବଲପୁର ଜେଲ୍ ସମ୍ବଲପୁର ପୋଲିସ ବିଭାଗ ସମ୍ବଲପୁରର ଯେଉଁ ହସ୍ପିଟାଲ କର୍ତ୍ତୃପକ୍ଷ ଏ ତିନିଟି ବିଭାଗର ମଧ୍ୟ ଗୋଟେ ପ୍ରକାର କଡ଼ାକଡ଼ି ଯାଞ୍ଚ କରାଯିବା କଥା କାହିଁକିନା ଯେତେବେଳେ
ହାଇଦର ଏମାନଙ୍କ ସହିତ ମିଳିମିଶିଛି, ବନ୍ଧୁତ୍ୱ ସ୍ଥାପନ କରିଛି, ପରବର୍ତ୍ତୀ ସମୟରେ ତାର ପ୍ରି ପ୍ଲାନ୍ କରିକି ପୁରା କାହାଣି ରହିଛି କି କଟକ ମେଡ଼ିକାଲରୁ ସେ ପୁରା ଫେରା ରହୁଛି, ଯେଉଁଥିରେ କି ପୋଲିସ କର୍ମଚାରୀ ନିଜେ ସମ୍ପୃକ୍ତ ରହୁଛନ୍ତି, ନିଜେ ନିଶା ତାଙ୍କୁ ନିଶା ଦିଆଗଲା ପରେ ସେ ନିଜେ ସେଠୁ ଫେରାଉଛନ୍ତି। ତ ଇଏ ପୁରାପୁରି ଘଟଣାକୁ ଅଧିକ ଗୁରୁତ୍ୱ ଦେବା କଥା ଓ ହାଇଦରକୁ କିଭଳି ଖୋଜି ବାହାର କରିବା କଥା ବର୍ତ୍ତମାନ ସହିତ ବଡ଼ ଚ୍ୟାଲେଞ୍ଜ ପାଲଟିଛି। କିନ୍ତୁ ଏଠି ଯଦି ଦେଖିବା ସମ୍ବଲପୁର ପୋଲିସର ଦାୟିତ୍ୱ ଖୋଜି ବାହାର କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ, ଯେଉଁ ଅବହେଳା ପ୍ରଦର୍ଶନ କରାଯାଇଛି ଯେଉଁଥିପାଇଁ ବର୍ତ୍ତମାନ ସମୟରେ 6 ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆମ ସମ୍ବଲପୁର ପ୍ରତିନିଧି ମଳେ ଭୋଇ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ତେବେ କେଉଁଠି ଲୁଚିଛି ଗ୍ୟାଙ୍ଗଷ୍ଟର ହାଇଦର, ତାକୁ ଧରିବା ପାଇଁ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ, ଡିଜିପି କ୍ୟାମ୍ପ ଅଫିସରେ ଚାଲିଥିଲା ରୁଦ୍ରଦ୍ୱାର ବୈଠକ, ରାଜ୍ୟର ସମସ୍ତ ଏସ୍ପିଙ୍କୁ ଆଲର୍ଟ କରାଯାଇଛି, ଏସ୍ଟିଏଫ୍କୁ ସଜାଗ କରାଯାଇଛି, ପ୍ରବେଶ ପ୍ରସ୍ଥାନ ପଥ ଯାଞ୍ଚ ହେଉଛି, ରାଜ୍ୟର ବର୍ଡର ରେଲୱେ ପଥ ରୋଡ୍ ଉପରେ ନଜର ରହିଛି। ଏହି ଅପରେସନରେ 6 ଟିମ୍ ସାମିଲ ରହିଛନ୍ତି। ବର୍ତ୍ତମାନ ଯାହା ଲିଡ୍ ଓ କ୍ଲୁ ମିଳିଛି ତାହା ଉପରେ ତଦନ୍ତ ଚାଲିଛି। ପରିବାର ଲୋକଙ୍କୁ ପରେ ଜେରା ହେବ, ପ୍ରଥମ କାମ ରେଡ୍ କରି ହାଇଦରକୁ ଧରିବା। ସେପରି ସିଷ୍ଟରଙ୍କ ବୟାନ ରେକର୍ଡ କରାଯାଇଛି, ମେଡିକାଲ ସିସିଟିଭି ଯାଞ୍ଚ ମଧ୍ୟ କରାଯିବ। ସନ୍ତୋଷ ଜେନା ଆମ ଭୁବନେଶ୍ୱର ପ୍ରତିନିଧି ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ହାଇଦରକୁ ନେଇ କ'ଣ ଆସୁଛି ଅପଡେଟ? ଦେଖନ୍ତୁ, ନିଶ୍ଚିତ ଭାବେ ରଶ୍ମି ରଞ୍ଜନ କେସ୍ ବେଳେ ହାଇଦର ଝାଡ଼ଖଣ୍ଡରେ ଲୁଚିଥିଲା ଏବଂ ଝାଡ଼ଖଣ୍ଡ ତା ସହିତ ପଶ୍ଚିମବଙ୍ଗରେ ହାଇଦରର ଗୋଟିଏ ବଡ଼ ଗ୍ରୁପ୍ ଅଛି ଏବଂ ସେଥିରେ ମଧ୍ୟ ତା ଗ୍ୟାଙ୍ଗର ଅନେକ ଲୋକ ସେଠି ଅଛନ୍ତି। ହାଇଦର ଯେତେବେଳେ କ୍ରାଇମ୍ କରେ ତାପରେ ସେଠାରେ ଯାଇ ଲୁଚିଥିବାର ଅନେକ ଡାଟା ରେକର୍ଡ, କ୍ରାଇମ୍ ଡାଟା ରେକର୍ଡ ମଧ୍ୟ ପୋଲିସ ପାଖରେ ଅଛି ଏବଂ ଯାହା ଜଣାଯାଉଛି ଯେ ହାଇଦର ଫେରାର ହେବାର କିଛି ସମୟ ପରେ ଅର୍ଥାତ୍ ପାଖାପାଖି 3 ଘଣ୍ଟା ପରେ ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି ହାଇଦରକୁ ଫେରାର ହେବା ପାଇଁ ବହୁତ ବଡ଼ ସୁଯୋଗ ମିଳିଛି। ଅର୍ଥାତ୍ ଏ ବଡ଼ ସୁଯୋଗ କଥା ହଉଛି ଯେ ହାଇଦର ତାର କୁଲର, ତାର ଫୋନ ଏବଂ ଯୋଉ 5-6 ଜଣ ଆସୁଥିଲେ ତା ପାଖକୁ ସେଠି ଖଟି ବସେଇଥିଲେ ଏବଂ ଯୋଉଭଳି ଭାବରେ ତାକୁ ଖସି ଯିବା ପାଇଁ ପୁରା ସୁଯୋଗ ଦିଆଯାଇଛି ଏବଂ ସବୁ ଜିନିଷ ପତ୍ର ସେ ସେଠୁ ନେଇକି ଯାଇଛି। ଇଏ ହଉଛି ଗୋଟେ ବିଶେଷ ସୂତ୍ରରୁ ଖବର ମିଳୁଛି ଏବଂ ୟା ଭିତରେ ବର୍ତ୍ତମାନ ସମୟରେ ଯୋଉ ବୈଠକ ଚାଲିଛି ଜେଠୁଆ ବର୍ତ୍ତମାନ ପ୍ରତିକ୍ରିୟା ରଖିଛନ୍ତି ଏବଂ ବୈଠକରେ ବର୍ତ୍ତମାନ ସୁଦ୍ଧା ପୋଲିସ ଜିଜି ବର୍ତ୍ତମାନ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି ଏବଂ ବିଶେଷ ଭାବରେ ଏସ୍ଟିଏଫ୍କୁ ସଜାଗ କରାଯାଇଛି, ପୁରା ଆକ୍ଟିଭ କରାଯାଇଛି ରାଜ୍ୟବ୍ୟାପୀ ଏବଂ ରାଜ୍ୟର ସମସ୍ତ ଏସ୍ପିଙ୍କୁ ଆଲର୍ଟ କରିଦିଆଯାଇଛି କିଭଳି ଭାବରେ ରାତିରେ ଅର୍ଥାତ୍ କୌଣସି ଫାଙ୍କା ସ୍ଥାନରେ ଯୋଉଠି ରାଜ୍ୟ ବାହାରକୁ ଯିବା ପାଇଁ ସୁବିଧା ସୁଯୋଗ ଅଛି ସେ ଜାଗାରେ ବ୍ଲକିଂ ଚେକିଂ ବର୍ତ୍ତମାନ ମଧ୍ୟ ଆରମ୍ଭ ହେବ ଏବଂ ଯୋଉ ଲିଙ୍କ ଗୁଡିକ ମିଳୁଛି ସେ ଲିଙ୍କ ଗୁଡିକୁ ବର୍ତ୍ତମାନ ସମୟରେ ପୋଲିସ ଆଧାର କରି ରେଡ୍ ମାରିବା ତାର ପ୍ରଥମ କାମ ରହିଛି ଏବଂ ଫେରାର ହେବା ଘଟଣାକୁ ନେଇ ଏକ କେସ୍ ମଧ୍ୟ ରେକର୍ଡ କରାଯାଇଛି। ତା ସହିତ ଘଟଣାସ୍ଥଳରେ ଥିବା ଯୋଉ ସିଷ୍ଟର ତାଙ୍କର ଟ୍ରିଟମେଣ୍ଟ କରୁଥିଲେ, ଇଞ୍ଜେକ୍ସନ ଦେଉଥିଲେ, ତାଙ୍କର ବର୍ତ୍ତମାନ ମଧ୍ୟ ବୟାନ ରେକର୍ଡ କରାଯାଇଛି ଏବଂ ମଞ୍ଚେଶ୍ୱରରେ ଗତକାଲି ବିଳମ୍ବିତ ରାତିରେ ହାଇଦର ଥିବା ଏକ ସମ୍ପର୍କୀୟ ଅର୍ଥାତ୍ ପୂର୍ବରୁ ହାଇଦର ସମ୍ପର୍କରେ ଯିଏ ଜାଣିଛନ୍ତି ଏବଂ ହାଇଦର ଲିଙ୍କରେ ଯେଉଁମାନେ ରୁହନ୍ତି ସେମାନଙ୍କର ଘରେ ଅର୍ଥାତ୍ ମଞ୍ଚେଶ୍ୱରର ଗୋଟିଏ ଜାଗାରେ ମଧ୍ୟ କାଲି ରେଡ୍ ଜାରି ରହିଥିଲା ଏବଂ ପରିବାର ଲୋକଙ୍କର ପ୍ରତିକ୍ରିୟା ନେବା ପୂର୍ବରୁ ପରିବାର ଲୋକଙ୍କୁ ତଦନ୍ତରେ ସାମିଲ କରିବା ପୂର୍ବରୁ ବର୍ତ୍ତମାନ ସମୟରେ ହାଇଦର ଯୋଉ ଜାଗାରେ ତାର ଚିହ୍ନା ପରିଚୟ ଅଛି ଅର୍ଥାତ୍ ଓଡ଼ିଶାରେ ତାର ଯୋଉ ଗ୍ୟାଙ୍ଗ ଗୁଡିକର ମେମ୍ବର ଅଛନ୍ତି ଯୋଉମାନଙ୍କ ସମ୍ପର୍କରେ ସେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଆସେ ସେସବୁ ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି। ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଜେନା ଓ ଭୁବନେଶ୍ୱର ପ୍ରତିନିଧି ସଦାସଙ୍କ ଆମ ସହିତ ସମ୍ପର୍କିତ ଅପଡେଟ୍ ଦେଉଥିଲେ। ଯାହା ସେ କହୁଥିଲେ ଯେ ବର୍ତ୍ତମାନ ସମୟରେ ମଧ୍ୟ ବୈଠକ ଚାଲିଛି ଏବଂ ପ୍ରକୃତରେ ହାଇଦର ଗ୍ୟାଙ୍ଗଷ୍ଟର ହାଇଦର କେଉଁଠାରେ ଲୁଚି ରହିଛି କିମ୍ବା କେଉଁଠାକୁ ଯାଇଛି ପୁରାପୁରି ଏ ପ୍ରକ୍ରିୟା ବର୍ତ୍ତମାନ ତଦନ୍ତ କରାଯାଉଛି, ଯାଞ୍ଚ କରାଯାଉଛି, ବ୍ଲକିଂ ଚେକିଂ ଏସବୁ ଭିତରେ ସବୁ ଏସ୍ପିଙ୍କୁ ମଧ୍ୟ ଏନେଇ ଆଲର୍ଟ କରାଯାଇଛି ଯେ କିଭଳି ଭାବେ ଖୁବ୍ ଶୀଘ୍ର ହାଇଦରକୁ ଧରାଯିବ, ଏନେଇ କମିଶନରେଟ୍ ପୋଲିସକୁ ଏକ ବଡ଼ ଚ୍ୟାଲେଞ୍ଜ ରହିଛି।